ପାଣିପାଗ ବିଭାଗ ସତର୍କ କଲା, କେନ୍ଦ୍ର ଜଳ ଆୟୋଗ ବି ସତର୍କ କଲା। ହେଲେ ଅଗଷ୍ଟ 9 ଓ 10 ଦୁଇ ଦିନ ପୁରା ଚୁପ୍ ବସିଗଲା ଜଳସମ୍ପଦ ବିଭାଗ। ନେଡ଼ିଗୁଡ଼ା କହୁଣୀକି ବୋହିଯିବା ପରେ କହିଲା ଛତିଶଗଡ଼ ତଥ୍ୟ ଦେଉନି। ଛତିଶଗଡ଼ ଆମ ସହିତ ଅସହଯୋଗ କରୁଛନ୍ତି। ଛତିଶଗଡ଼ରେ ଓଡ଼ିଶା କରିଥିବା 8 ଗଜ ଷ୍ଟେସନରୁ କାହିଁକି ଆସୁନି ତଥ୍ୟ? କାହିଁକି ହୀରାକୁଦ ରୁଟ୍ କର୍ଭ ନିୟମର ଧଜିଆ ଉଡ଼ିଲା? କାହିଁକି ପାଣିପାଗ ବିଭାଗ ଓ କେନ୍ଦ୍ରୀୟ ଜଳ ଆୟୋଗର ସତର୍କ ସୂଚନାକୁ ଗୁରୁତ୍ୱ ଦେଲାନି ଜଳସମ୍ପଦ ବିଭାଗ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଆଲର୍ଟ ସତ୍ତ୍ୱେ ବିଭ୍ରାଟ, ଆଜି ରାତି 8:30।